Hello friends, welcome back to my channel. ଚାଲନ୍ତୁ, ଆଜି ଆମେ ଗୋଟେ ଅଥେଣ୍ଟିକ୍ ଓଡ଼ିଆ ରେସିପିଟି ବନେଇବା, ଯେଉଁଟାକି ଆମ ସମସ୍ତଙ୍କ ଘରେ ସବୁବେଳେ ଆମେ ଏଇଟା ବନେଇଥାଉ, ସଜନା ଛୁଇଁ ବଡ଼ି ଆଳୁ ବାଇଗଣ ତରକାରୀ ବା ବେସର। ଏଇଟା ତ ସମସ୍ତେ ସମସ୍ତଙ୍କ ଘରେ ଏଇଟା ବନଉଥିବେ। ଚାଲନ୍ତୁ, ଏଇଟା ମୁଁ କେମିତି ବନାଏ ସେ ରେସିପିଟି ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଏଇଟା ଭଲ ଲାଗିବ। ଏଠି ମୁଁ ସଜନା ଛୁଇଁ 5ରୁ 6ଟି ନେଇଛି, ଗୋଟେ ବାଇଗଣ ନେଇଛି ଆଉ 2ଟି ବଡ଼ ସାଇଜ୍ର ଆଳୁ ନେଇଛି। ଆଉ ଏଠି ମସଲାରେ ମୁଁ କିଛି ବିରି ଡାଲିର ବଡ଼ି ନେଇଛି, ଗୋଟେ ଟମାଟୋ କାଟିକି ନେଇଛି, ଗୋଟେ ପିଆଜ ଚପ୍ କରିକି ନେଇଯାଇଛି। ଏଠି ମୁଁ ଧଳା ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ ନେଇଛି। ଏଠି ମୁଁ ଆଳୁକୁ ଚୋପା ଛଡ଼େଇ କାଟି ନେଇଯାଉଛି। ଆପଣ ଆଳୁକୁ ଏଠି ଏକଦମ ଲମ୍ବା ଲମ୍ବା ସେପ୍ର କାଟିପାରିବେ, ଯେମିତି ଆମର ମାଛ ତରକାରୀରେ ଆଳୁ ପଡ଼େ। ବଟ୍ ଆଳୁଟାକୁ ଜାଦା ହିଁ ଲମ୍ବା ଥିଲା, ସେଥିପାଇଁ ମୁଁ ତାକୁ ଟିକେ ଏମିତି ମଝିରୁ କାଟି ନେଇଗଲି। ନହେଲେ ସାଧାରଣତଃ ସଜନା ଛୁଇଁରେ ଆଳୁଟା ଲମ୍ବା ଲମ୍ବା ହିଁ ପକାଯାଏ ଆଉ ଦେଖିବାକୁ ସେଇଟା ଭଲ ବି ଲାଗେ ତରକାରୀରେ। କିନ୍ତୁ ଏ ଆଳୁଟାକୁ ବେଶୀ ଟିକେ ଲମ୍ବା ଥିଲା, ତେଣୁ ମୁଁ ଦେଖନ୍ତୁ ବେଶୀ ଛୋଟ କରିନି, ମଝିରୁ ମୁଁ ଆଉ ଗୋଟେ ଗୋଟେ ପିସ୍ କରି ନେଇଯାଇଛି। ଏବେ ଆଳୁକୁ ମୁଁ ସେଥିରୁ କାଢ଼ି ନେଇଯାଉଛି। ଏବେ ଆମେ ବାଇଗଣ ଆଉ ସଜନା ଛୁଇଁକୁ କାଟିବା। ବାଇଗଣ ଆଉ ସଜନା ଛୁଇଁକୁ ସବୁବେଳେ ଆପଣ ପାଣିରେ ଆଡ଼୍ କରିବେ କାଟି ସାରିଲା ପରେ, ନହେଲେ ବାଇଗଣ କଳା ପଡ଼ିଯିବ ଆଉ ଛୁଇଁଟା ଏକଦମ ତା'ର ଟେଷ୍ଟ ଖରାପ ହେଇଯାଏ, ଗୋଟେ ବିଟର ଟେଷ୍ଟ ପଳେଇ ଆସେ ଛୁଇଁରେ। ଦେଖନ୍ତୁ, ଏଠି ବାଇଗଣ କଟା ହେଇଗଲା ପରେ ମୁଁ ସଜନା ଛୁଇଁକୁ କାଟି ନେଇଯାଉଛି। ତା'ର ଚୋପା ଛଡ଼େଇକି ତାକୁ ମୁଁ ପ୍ରାୟ 3 ଇଞ୍ଚ ଲେନ୍ଥର କାଟି ନେଉଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର 2 ଇଞ୍ଚ, 3 ଇଞ୍ଚ ଯାହା ବି ସେପ୍ ଦେଇପାରିବେ। ଛୁଇଁକୁ କାଟିକି ସବୁବେଳେ ପାଣିରେ ହିଁ ଆଡ଼୍ କରିବା। ଆଉ ଆପଣ ଚାହିଁଲେ ଏଥିରେ କଞ୍ଚା କଦଳୀ, ମାଟି ଆଳୁର ୟୁଜ୍ ମଧ୍ୟ କରିପାରିବେ, କିନ୍ତୁ ସବୁର ଟେଷ୍ଟ ଅଲଗା ଅଲଗା ଆସିବ। ଯଦି ଆପଣ ମାଟି ଆଳୁ ଆଡ଼୍ କରିବେ ତା'ର ଟେଷ୍ଟ ଅଲଗା, ବାଇଗଣ ଆଉ କଦଳୀ ଆଡ଼୍ କଲେ ଅଲଗା, ଖାଲି ଛୁଇଁ ଆଳୁ ବଡ଼ି ଯଦି ପକାଇବେ ତା'ର ବି ଟେଷ୍ଟ ଅଲଗା। କିନ୍ତୁ ସବୁଗୁଡ଼ା ଛୁଇଁ ତରକାରୀଟା ବହୁତ ଟେଷ୍ଟି ଲାଗେ। ଏଠି ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ ମୁଁ ପାଣି ଗୋଟେ ଲାର୍ଜ ବୋଲ୍ ଆଡ଼୍ କଲି। ତାକୁ ଏବେ ବଏଲ୍ ହେଲା ପରେ ମୁଁ ସେଥିରେ କଟା ଯାଇଥିବା ଆଳୁକୁ ଆଡ଼୍ କରୁଛି। ଏଠି ମୁଁ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଏବେ ଆମେ ୟାକୁ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବା। ଆଳୁ ଏଠି କୁକ୍ ହେଲା ଭିତରେ ଆମେ ଚାଲନ୍ତୁ ମସଲା ଏଠି ପ୍ରିପେୟାର କରି ନେଇଯିବା। ଏଠି ମୁଁ ଧଳା ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇ ନେଇଛି। ଆପଣ ଚାହିଁଲେ ଏଠି କଳା ସୋରିଷ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ଆମର ମସଲା ପେଷ୍ଟ ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ତରକାରୀରେ ଆଡ଼୍ କରିବା। କଳା ସୋରିଷ ବି ସେମ୍ ଟେଷ୍ଟ ଦେବ, ବଟ୍ କଳା ସୋରିଷ କିଛି ଜଣଙ୍କୁ ଆସିଡ଼ିଟି ହୁଏ। ଧଳା ସୋରିଷର କିଛି ବି ବିଟର ଟେଷ୍ଟ ନାହିଁ, ବହୁତ ଭଲ ଲାଗିବ। ଆପଣ ଚାହିଁବେ ଯଦି ଆଳୁକୁ ଟିକେ ତେଲରେ ଭାଜିକି ସେଇଠି ମସଲାକୁ ଆପଣ ଟିକେ ଜାରିକି ବି ପାଣି ଦେଇକି ଆଡ଼୍ କରିପାରିବେ, କିନ୍ତୁ ଏଇଟା ଟିକେ ଅଥେଣ୍ଟିକ୍ ପ୍ରୋସେସ୍। ଏଠି ମୁଁ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କଲି। ତାପରେ ଆମେ ୟାକୁ ଟିକେ ବଏଲ୍ ଆସିବା ପାଇଁ ଦେବା। ଦେଖନ୍ତୁ, ଏଇଠି ମୁଁ ସଜନା ଛୁଇଁ ଆଉ ବାଇଗଣକୁ ଏଥିରେ ଆଡ଼୍ କଲି। ଯେତେବେଳେ ଛୁଇଁ ଆଉ ବାଇଗଣ ଆପଣ ଆଡ଼୍ କରିବେ, ସବୁବେଳେ ଫ୍ଲେମ୍ଟା ହାଇରେ ରଖିଥିବେ। ଆଉ ଛୁଇଁଟା ହାଇ ଫ୍ଲେମ୍ରେ କୁକ୍ କଲେ ବି ତା'ର ବିଟରନେସ୍ ମୋଟେ ଆସିବନି, ଭଲ ଲାଗିବ। ଦେଖନ୍ତୁ, ଏଠି ଆଳୁ ପାଖାପାଖି 80% କୁକ୍ ହେଇ ଆସିଲାଣି। ଏଠି ମୁଁ ଟମାଟୋ ଆଡ଼୍ କରୁଛି। ତାକୁ ବି ଆମେ କଭର୍ କରିବା ପାଇଁ ଆଉ ଥରେ କୁକ୍ ହେବା ପାଇଁ ଛାଡ଼ିଦେବା। ଏଠି ଆମର ତରକାରୀ କୁକ୍ ହେଲା ଭିତରେ ଆମେ ଏଇଠି ବଡ଼ିକୁ ଭାଜି ନେଇଯିବା। ଆପଣ ଚାହିଁଲେ ବଡ଼ିକୁ ଏକଦମ ତେଲରେ ଆମେ ଯେମିତି ଫ୍ରାଏ ଯାହା ବି କରନ୍ତି ସେମିତି ଆପଣ ଫ୍ରାଏ କରିପାରିବେ। ମୁଁ କିନ୍ତୁ ଏଇଠି ବଡ଼ିକୁ ସାଲୋ ଫ୍ରାଏ କରୁଛି, ଯେମିତି ଆମର ଅଥେଣ୍ଟିକ୍ ପ୍ରୋସେସ୍ରେ ଆମର ଭଜାଯାଏ ବଡ଼ି। ପ୍ରଥମେ ଟିକେ ପ୍ୟାନ୍ରେ ମୁଁ ଡ୍ରାଏ ପ୍ୟାନ୍ରେ ଡ୍ରାଏ ରୋଷ୍ଟ କରି ନେଇଯାଉଛି ବଡ଼ିକୁ। ଦେଖନ୍ତୁ, ଏଠି ଟିକେ ଗୋଲ୍ଡେନ୍ କଲର୍ ହାଲକା ଆସିଗଲାଣି। ତାପରେ ମୁଁ ଏଥିରେ ଟିକେ ଟିକେ ତେଲ ଆଡ଼୍ କରିକି ଆକୁ ଭାଜି ନେଇଯିବି। ଏମିତି ବଡ଼ିକୁ ଭାଜିଲେ ଆର ଫ୍ଲେଭରଟା ବହୁତ ଭଲ ଆସେ ତରକାରୀରେ। ଆପଣ କେବେ ଥରେ ଟ୍ରାଏ କରିବେ। ଆପଣ ଫ୍ରାଏ କରିକି ଦେଖିବେ ଆଉ ଏଇଟା କରିକି ଦେଖିବେ, ଆର ଫ୍ଲେଭରଟା ବହୁତ ଭଲ ଆସିବ। ବଡ଼ି ଚୁରା ବି ଆପଣ ଯଦି କରିବେ ନା, ଏମିତି ଭାଜିକି କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଏଇଠି ଆମର ବଡ଼ି ବି ଭାଜିକି ରେଡ଼ି ହେଇଗଲାଣି। ଏବେ ଆମେ ଦେଖିବା ଆମ ତରକାରୀ କେତେ କୁକ୍ ହେଇଛି। ଅଲମୋଷ୍ଟ କୁକ୍ ହେଇଗଲାଣି ଏଠି ତରକାରୀ। ଆମେ ଏଥିରେ ଏବେ ସେ ଭଜା ଯାଇଥିବା ବଡ଼ିକୁ ଆଡ଼୍ କରିବା। ଦେଖନ୍ତୁ, ସଜନା ଛୁଇଁ ବି ଆମର କୁକ୍ ହେଇଯାଇଛି। ଏଠି ମୁଁ ସେଥିରେ ବଡ଼ିକୁ ଆଡ଼୍ କଲି। ଏବେ ଆମର ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ତରକାରୀ ପୁରା ରେଡ଼ି। ଏବେ ଆମେ ଆକୁ ତଡ଼କା ଦେବା। ଏଠି ଗୋଟେ ତଡ଼କା ପ୍ୟାନ୍କୁ ଗରମ କରି ନେଇଯାଉଛି। ଏଠି ମୁଁ ପାଖାପାଖି 2 ଟେବୁଲ୍ ସ୍ପୁନ୍ ତେଲ ଦେଲି। ଆପଣ ଚାହିଁଲେ ଯେକୌଣସି ତେଲ ଦେଇପାରିବେ। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ ଆଡ଼୍ କରୁଛି, ଗୋଟେ ଶୁଖିଲା ଲଙ୍କା, 1 ଟି ସ୍ପୁନ୍ ଜିରା। ସବୁ ଏଟା କ୍ରାକଲ୍ ହେଇଗଲା ପରେ ଏଥିରେ ମୁଁ ଯେଉଁ ଚପ୍ କରିକି ପିଆଜଟା ରଖିଥିଲି, ମୁଁ ସେଇଟାକୁ ଏବେ ଆଡ଼୍ କରୁଛି। ପିଆଜଟାକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଭାଜି ନେଇଯିବା। ଦେଖନ୍ତୁ, ଏଠି ପିଆଜ ଆମର ଟିକେ ଗୋଲ୍ଡେନ୍ କଲର୍ ହେଇଯାଉଛି। ବେଶୀ ପୁରା ଯେମିତି ଆମର ମଟନ୍ ଫଟନ୍ରେ ପଡ଼େ ସେମିତି ଗୋଲ୍ଡେନ୍ ନୁହେଁ, ଟିକେ ହାଲକା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ତାକୁ ଆମେ ଭାଜି ନେଇଯିବା। ଦେଖନ୍ତୁ, ଏଇଠି ଆମର ପିଆଜଟା ଭାଜି ହେଇ ଆସିଲାଣି, ତଡ଼କା ଆମର ରେଡ଼ି। ଆମେ ଏବେ ଏଇଟାକୁ ତରକାରୀରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ତଡ଼କା ଆଡ଼୍ କରିଦେଇଛି। ବହୁତ ବଢ଼ିଆ ଆପଣଙ୍କୁ ଲାଗିବ। ସମସ୍ତେ ତ ଆପଣ ବନଉ ବି ଥିବେ, କିନ୍ତୁ ସମସ୍ତଙ୍କର ରେସିପି ଟିକେ ଟିକେ ଅଲଗା ଥାଏ। ଦେଖନ୍ତୁ, ଏଇଠି ଆମର ସଜନା ଛୁଇଁ ଆଳୁ ବାଇଗଣ ବଡ଼ି ବେସର ଖାଇବା ପାଇଁ ଏକଦମ ରେଡ଼ି। ଏଇଟାକୁ ଆପଣ ଭାତ ସହିତ ସର୍ଭ କରିବେ। ଗରମ ଗରମ ଭାତ ସହିତ ଏ ତରକାରୀଟା ଖାଇବାକୁ ବହୁତ ଭଲ ଲାଗିବ। ନିଶ୍ଚିନ୍ତ ଭାବେ ଏଇଟାକୁ ଥରେ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଏଇଟା ଆପଣଙ୍କୁ କେମିତି ଲାଗିଲା ରେସିପିଟି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ଟି ପ୍ରେସ୍ କଲେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching.